ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ସହଜ ଉପାୟରେ ବନେଇ ପାରିବେ। ଏଠି ଚିକେନ୍ ଦେହରେ ମୁଁ କିଛି ଲୁଣ, ହଳଦୀ ଗୋଳେଇ, କିଛି କଟା ପିଆଜ, କିଛି ଆଳୁ, କିଛି ଅଦା ରସୁଣ ପେଷ୍ଟ, କିଛି ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଗୋଟା ମସଲା, କିଛି ସୋରିଷ ତେଲ। କଡ଼େଇ ଗରମ ହେଇଯିବା ପରେ ଆମେ ସେଥିରେ କିଛି ତେଲ ଦେଇଦେବା। ତେଲ ଏବେ ଆମର ଗରମ ହେଇଯିବା ପରେ ଆମେ ସେଠି କିଛି ଗୋଟା ମସଲା ଦେଇଦେବା, କିଛିଟା କଟା ପିଆଜ ଦେବା ଏଥିରେ। ଏଠି ପିଆଜକୁ ଆମେ ଭଲ ଭାବେ ଟିକେ ମିଶାଇ ନେବା। ମୁଁ ଏଠି ଟିକେ ଲୁଣ ଦେଇଦେଇଛି। ପିଆଜଟି ଏଇ ଟାଇପ୍ର କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଅଦା ରସୁଣ ପେଷ୍ଟକୁ ଏଥିରେ ଆମେ ଦେଇଦେବା। ଆକୁ ମସଲାଟିକୁ ଆମେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ଟା ଏଥିରେ ରହିବନି। ଏବେ ମସଲାଟି ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ସବୁ ଚିକେନକୁ ଏଥିରେ ଦେଇଦେବା। ଚିକେନକୁ ଦେଇକି ଆମେ ଆକୁ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ଭଲ ଭାବେ ଆମେ ଆକୁ ମିଶାଇବା, ଯେମିତି ମସଲା ଗୁଡ଼ିକ ତଳେ ଲାଗି ନଯାଏ। ଏବେ ଆମେ ରଖିଥିବା ଲଙ୍କା, ମସଲା ଗୁଣ୍ଡ ସବୁକୁ ଏଥିରେ ଦେଇଦେବା। ମୁଁ ଏବେ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି, ଯାହାଦ୍ୱାରା କି ମସଲାଟା ତଳେ ଲାଗିବନି କି ମସଲାଟା ପୋଡ଼ିବନି। ଆଉ ଏବେ କାଟି ରଖିଥିବା ଆଳୁକୁ ଆମେ ଦେଇଦେବା। ଆଳୁକୁ ଭଲ ଭାବରେ ଆମେ କଷିବା। ମୁଁ ଆଗରୁ ଯେହେତୁ ଲୁଣ ଗୋଳେଇ ରଖିଥିଲି, ଏଠି ଆଉ ଲୁଣ ପକାଉନି। ଆପଣଙ୍କ ଅନୁସାରେ ଆପଣ ଲୁଣ ଆଉ ଲଙ୍କାକୁ କମ୍ ବେଶୀ କରିପାରିବେ। ଚିକେନକୁ କଷିବା ସମୟରେ ଢାଙ୍କୁଣୀକୁ ଘୋଡ଼େଇ କଷିବେ। କଷିବା ସମୟରେ ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖି କଷିବେ, ଯାହାଦ୍ୱାରା ଚିକେନ୍ ଆଉ ଆଳୁ ଭଲ ଭାବରେ ଆମର କଷି ହେଇପାରିବ। ଆପଣ ଚାହିଁଲେ ବିଲାତିକୁ ବି ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆକୁ ସ୍କିପ୍ କରିଛି। ଏଠି ମୁଁ ଆଉ ଟିକେ ପାଣି ଦେଇଦେଇଛି। ତାପରେ ଆକୁ ଭଲ ଭାବରେ ମୁଁ କଷି ନେବି। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ନେଇ ଆସିଛି। ଯଦି ମୋର ଏଇ ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଛୋଟ ଛୋଟ ଭଲ ପାଇବା ମୋତେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ସାହାଯ୍ୟ କରିବ। ଦେଖନ୍ତୁ, ଚିକେନଟି ଏବେ ପ୍ରାୟ ଆମର ହେଇ ଆସିଲାଣି। ଆପଣମାନେ ଚାହିଁଲେ ଏଇଭଳି ଚିକେନଟିକୁ କଷା କରି ଖାଇପାରିବେ। ଯେହେତୁ ମୋତେ ଭାତ ଖାଇବାର ଅଛି, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଛି। ଚିକେନକୁ ଆମେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ କିଛି ଗରମ ମସଲା ଦେଇଦେବି ଓ ଗ୍ୟାସ୍କୁ ବନ୍ଦ କରିଦେବି। ଏହି ରେସିପିଟି ଆପଣ ନିହାତି ଥରେ ବନାନ୍ତୁ ଏବଂ ରୁଟି ଆଉ ଭାତରେ ନିହାତି ମଜା ନିଅନ୍ତୁ।